କରୋନାର ଆତଙ୍କ ସମଗ୍ର ବିଶ୍ୱ ଜନମାନସକୁ ସ୍ତବ୍ଧ କରିଦେଇଛି। ଦୁନିଆର ସବୁଠୁ ବଡ଼ ଫଇସଲା ଏହି କଥା କେହି କେବେ ଭାବିବେ ନଥିଲା। ସମଗ୍ର ଭାରତବର୍ଷ ଦିନେ ନୁହେଁ ଅଧେ ନୁହେଁ 21 ଦିନ ପାଇଁ ଠପ୍ ହୋଇଯିବ। ସମସ୍ତେ ସମସ୍ତଙ୍କର ବନ୍ଦୀ ଜୀବନ ବିତେଇବେ। କିଏ କାହାକୁ ଏ ଦଣ୍ଡ ଦେଉନି। ନିଜକୁ ବଞ୍ଚାଇ ରଖିବା ପାଇଁ ଏ ବନ୍ଦୀ ଜୀବନ। ଦେଶବାସୀଙ୍କୁ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆବେଗପୂର୍ଣ୍ଣ ନିବେଦନ ବାସ୍ତବିକ ଏକ ଭାବପ୍ରବଣତାର କଥା। କାଲିକୁ କ'ଣ ହେବ ଆମ ସମସ୍ତଙ୍କୁ ଅଜଣା। କାଲିକୁ ହୁଏତ ଆମକୁ ଆଉ ଗୋଟେ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ହେବ। ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତିର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଦୁନିଆର ସବୁଠୁ ବଡ଼ ବିପଦକୁ ସାମ୍ନା କରିବାର ସାମର୍ଥ୍ୟ କେବଳ ମଣିଷ ଜାତି ପକ୍ଷେ ହିଁ ସମ୍ଭବ। ମନ ଭିତରେ ନା ନୁହଁ ହଁ ଭରିଲେ ସବୁ ସମ୍ଭବ ହୋଇପାରିବ। ଆମକୁ ଏହି ଆଶ୍ୱାସନା ସବୁଠୁ ବଡ଼ ମଦତ ଦେବ। ଜଗତରନାଥ ଜଗନ୍ନାଥ ଯେତେବେଳେ ଲକଡାଉନ୍, ସେତେବେଳେ ଆମକୁ ନେଇ ଚିନ୍ତିତ ହେବାର କିଛି ଆବଶ୍ୟକତା ନାହିଁ। ନମସ୍କାର।